आइसक्रीम दबा ପାଇଁ ଆମର ଅଛି ଗୋଟେ ଆମର କେଟା କରିବୁ ଏରା ମୋର କାମ ଏଥର ଇସ୍ ଆମ ନୂଆ ଯାଇ ଆଇସକ୍ରିମ ଏତିର ଇଏ ଟିଭି ଦେଲା ଆଙ୍ଗୁଠିଟା ରୁହ ଭାଗ ହବ ଟିକେ ଟିକେ ମୁଁ ସମସ୍ତର ଜାଣିନି ମତେ କୋଉଟା ଦରକାର ଆମର ଆଇସକ୍ରିମ ଭାଗ ଚାଲିଛି ମତେ ଏଇଟା ଦିଅ କୁସ୍ ଏଇ କଳାରେ କେରା ସମସ୍ତେ ଯେ ଦିଅ ହଁ ବୋଲ ଦିଅ ଏ ଗାଣ୍ଟେ ତୁ ଏ ପଛଡା ଆଇସକ୍ରିମ ପାଇଁ ମାଡ଼ ଯିବୁ ଦେ କହିଲା ଯେ କଲା ତମ ନାକି ବ୍ରାଉନି ଆଇସ୍କ୍ରିମ ନେ ଦେଇଛି ଖାଇବ ବୋଲି ଆଉ ନାଇଁ ନେ ଖାଇବୁନି କି ଆଜେ ଆମ ଜଇଁ ଆଣିଛି ଆଇସକ୍ରିମ ମାନେ ସାଇନିର ସ୍ୱାମୀ ସୁଜି ଏଟା କିନ୍ତୁ ଅଲଗା ପ୍ରକାର ହେଇଯିବ ପିଡ଼ିଏଶ୍ୱର ଦେଖେ ପିଡ଼ିଏଶ୍ୱର ଆଇସ୍କ୍ରିମ ନା ଯା ଆମର ଆଇସକ୍ରିମ ଖିଆ ଚାଲିଛି ଆଜି ଆମର ରାତିରେ ଆଇସ୍କ୍ରିମ ପାର୍ଟି ଆମର ରାତିରେ ଆଇସକ୍ରିମ ପାର୍ଟି ହଉଛି ଟଙ୍କା କ୍ଲିପ ହେକା ଏଇ ଡବାରେ ରଖିଛି ସବୁ 6:30 ହେଇଛି ଟିଉସନ 7ଟାରେ 7:30 ଯିବି ବୋଲି ବାହାରିକି ଯେ ଇଏ ଯିବ କୁଆଡେ सबके ऊपर साइड कहे कुआडे बुलाबुली कले कहबू मझे ता जीजू आन जे खाई दो आइसक्रीम बाजी गुड़ो राति रे दूली खेलती नहीं जानते कि नहीं खेले एडी करना राति रे भूत आई बदली खेलले हाँ मिछुई अजक पचारे राति रे दूली आइब केते टाइम हेलानी 11टा 10टा 11टा नहीं